ହଜାରେ ଭେଣ୍ଡା ପରିବର୍ତ୍ତେ ହଜାରେ ମଣ୍ଡା ନେଲେ ମା। ଗାଁରୁ ହଇଜା ଦୂର କରିଥିଲେ ମା ଚଣ୍ଡି। ଓଡ଼ିଆ ଘରର ବୋହୂମାନେ ସେବେଠୁ କରୁଛନ୍ତି ମଣ୍ଡା ଓଷା ବା ଡାକ ମଣ୍ଡା। ଚାଲିଛି ଆଣ ଜନ୍ତା, ଚାଉଳର ଚୁନା ପକାଇ ଭଳିକି ଭଳି ମିଠାହଣ କରାଯାଉଛି ଆଉ ତା ସହିତ ପ୍ରସ୍ତୁତ ହେଉଛି ପୁର। ତିଆରି ହେବ ମଣ୍ଡା ପିଠା ଆଉ ଭୋଗ ଲାଗିହେବ ମା ଚଣ୍ଡୀଙ୍କ ନିକଟରେ। ଏଭଳି ଏକ ପରମ୍ପରା ଓ ମାଆଙ୍କ ପ୍ରତି ମନରେ ଅଗାଢ଼ ବିଶ୍ୱାସ ନେଇ ପିଠା ତିଆରିରେ ଲାଗି ପଡ଼ିଛନ୍ତି ଶହ ଶହ ମହିଳା। ଏହି ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁରର ଆରାଧ୍ୟା ମା ଚଣ୍ଡୀ ଦେବୀଙ୍କ ପୀଠର। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ଦୀର୍ଘ ବର୍ଷ ତଳେ ଇନ୍ଦୁପୁର ଅଞ୍ଚଳରେ ହଇଜା ବ୍ୟାଧି ବ୍ୟାପିଥିଲା। କିମ୍ବଦନ୍ତୀ ଅନୁସାରେ ହଇଜା ରୋଗ ମାଆଙ୍କ ରୋଷରୁ ବ୍ୟାପିଥାଏ, ତେଣୁ ଏହି ରୋଗକୁ କେହି କେହି ମା ରୋଗ ମଧ୍ୟ କହିଥାନ୍ତି। ହଇଜା ରୋଗରେ ପୀଡ଼ିତ ହେବା ଫଳରେ ଅଞ୍ଚଳର ଶତାଧିକ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏହି ରୋଗ ବ୍ୟାପିବା ପରେ ଗ୍ରାମର ଅଧିଷ୍ଠାତ୍ରୀ ମା ଚଣ୍ଡୀଦେବୀଙ୍କ ନିକଟରେ ଲୋକମାନେ ମାନସିକ କରିଥିଲେ। ଏହାପରେ କାତାୟନୀ ଓ ଅନ୍ୟାନ୍ୟ ଦେବୀ ସମୂହ ମା ଚଣ୍ଡୀଦେବୀଙ୍କୁ ତାଙ୍କ ଅଞ୍ଚଳରୁ ହଜାରେ ଭେଣ୍ଡାଙ୍କ ମୁଣ୍ଡ ନେବା ପାଇଁ ଅର୍ଥାତ୍ ହଇଜା ରୋଗରେ ମୃତ୍ୟୁବରଣ କରିବେ ବୋଲି କହିଥିଲେ। ଏହା ଶୁଣି ମା ଚଣ୍ଡୀଦେବୀ ହଜାର ଭେଣ୍ଡା ବଦଳରେ ହଜାର ମଣ୍ଡା ପିଠା ଦେଇ ସନ୍ତୁଷ୍ଟ କରିବା ପାଇଁ କହିଥିଲେ ଓ ବୈଶାଖ ମାସର ପାଞ୍ଚ ଗୁରୁବାର ଏହି ମଣ୍ଡା ପିଠା ଦିଆଯିବ ବୋଲି କହି ସେମାନଙ୍କୁ ସନ୍ତୁଷ୍ଟ କରାଇଥିଲେ। ଏହାପରେ ହଇଜା ନାମକ ରୋଗ ବ୍ୟାଧି ଗାଁରୁ ଦୂରେଇ ଯାଇଥିବା କିମ୍ବଦନ୍ତୀ କୁହେ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଚଣ୍ଡୀପୀଠରେ ବୈଶାଖ ମାସ ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡ଼ୁଥିବା ଗୁରୁବାରଗୁଡ଼ିକରେ ଏଠାରେ ମହିଳାମାନେ ନୂଆ ମାଟିହାଣ୍ଡି ପାତ୍ରରେ ସିନ୍ଦୁର ଲଗାଇ ଫୁଲମାଳ ଦେଇ ଓ ହୁଳହୁଳି ପକାଇ ମଣ୍ଡାପିଠା ତିଆରି କରି ମାଆଙ୍କ ନିକଟରେ ପ୍ରଥମେ ଭୋଗ ଲଗାନ୍ତି ଓ ଏହାପରେ ପିଠା ତିଆରି କରିବାକୁ ବ୍ୟବହୃତ ହାଣ୍ଡିକୁ ଭାଙ୍ଗିଥାନ୍ତି। ତେଣୁ ଏହି ଓଷାକୁ ଡାକମଣ୍ଡା ଓଷା ବା ହାଣ୍ଡି ଭଙ୍ଗା ଓଷା ମଧ୍ୟ କୁହାଇଥାନ୍ତି। ମାଂସ କରିକିରି ପିଠା କରନ୍ତି ଚନ୍ଦେ ପାଖରେ, ମାଂସ ପୂରଣ ହେଇଗଲେ ପିଠା ବି କରିବୁ। ଚୁନା କରି ଆଣେ ଘର, ଚୁଲି ଖୋଳିକିରି ଚୁଲି ଲଗେଇକିରି ଆଉ ଆଣେ ଜନ୍ତିକିରି ପିଠାପଣା କରିବୁ ଆମେ ଏଠି ଆଉ। ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ଯେଉଁ ଠାକୁରଙ୍କ ପାଖରେ ତାଙ୍କର ସହନ୍ତି ଯେ କାର ଦେହ ଭଲ ରହୁ କି କାହାର ଜମି ଜମା କମି, ଏମାନେ ସବୁ ମାନେ ତାଙ୍କର ଗୋଟେ ମାନସିକ ପୂରଣ ପାଇଁ ମେଢ଼ି ପିଠାପଣା କରନ୍ତି। ଏଇ ପୁଅ ଝିଅ ଯାର ନ ହବ କି ଆଜି ଅସୁବିଧାରେ ପିଲାଙ୍କ ଦିଅ ବା ଅସୁବିଧା ହେଇଛି ମାଲ ଚନ୍ଦେଇ ମା କି ବାହାଘର ସାହାଘର ନ ହଉଥିବ, ଡାକିଲେ ଠାକୁରଟା ମାନସିକ ପୂରଣ କଲେ ଆସିକିନି ପିଠା କରନ୍ତି ଆଉ। ପାଞ୍ଚ ବର୍ଷ ସାତ ବର୍ଷ ବାର ବର୍ଷ ପୂର୍ବରୁ କରୋନା ମହାମାରୀରେ ସାରା ବିଶ୍ୱ ଜର୍ଜରିତ ହେଉଥିବା ବେଳେ ଲୋକମାନଙ୍କୁ ସହାୟ ହୋଇ ସେମାନଙ୍କୁ ଏଭଳି ଦୁଃଖ ସମୟରେ ମା ଘଣ୍ଟ ଘୋଡ଼ାଇ ରଖିବା ସହିତ ଏଭଳି ମହାମାରୀ ସମଗ୍ର ବିଶ୍ୱରେ ନ ହେଉ ବୋଲି ଆଜି ଅନୁଷ୍ଠିତ ଓଷାରେ ମାନସିକ କରିଛନ୍ତି ସମଗ୍ର ମାନସିକଧାରୀ। ଏହି ମନ୍ଦିରର ଅନ୍ୟ ଏକ ବୈଶିଷ୍ଟ୍ୟ ମା ଚଣ୍ଡୀଦେବୀଙ୍କ ନିକଟରେ କୌଣସି ବ୍ରାହ୍ମଣ ପୂଜା ନକରି ମାଙ୍କୁ ମାଳି ସମ୍ପ୍ରଦାୟର ଲୋକମାନେ ପୂଜା କରିଥାନ୍ତି। ମାଆଙ୍କ ନିକଟରେ ମାନସିକ କଲେ ନିସନ୍ତାନ ସନ୍ତାନ ପ୍ରାପ୍ତି କରୁଥିବା ବେଳେ ପୁତ୍ରବିହୀନ ପରିବାରକୁ ମିଳିଥାଏ ପୁତ୍ର ଶିଶୁ, ଯାହାକି ମାଆଙ୍କ ପ୍ରତି ଲୋକମାନଙ୍କ ବିଶ୍ୱାସ ରହିଛି। ହାହାକାର ଯେତେବେଳେ ପଡ଼ିଥିଲା ସେତେବେଳେ ଲୋକ ଅଲିଆ ପଡ଼ୁଥିଲେ, ଅଲିଆ ଦେହ ଖରାପ ପାଇଁ ପଡ଼ନ୍ତି ଆଉ ହଇଜା ପାଇଁ ବି ପଡ଼ିଲେ, ମାଆଙ୍କ ସ୍ୱପ୍ନାଘାତ ପାଇଁ ବହୁତ ଲୋକ ମଲେ। ମାଆ ସ୍ୱପ୍ନାଘାତ କଲେ ଯେ ମୁଁ ମୁଣ୍ଡ ନେବାକୁ ଚାହୁଁଛି, ଭକ୍ତମାନେ କହିଲେ ନା ଆମେ ମୁଣ୍ଡ ଦେଇପାରିବୁନୁ, ମୁଣ୍ଡ ବଦଳରେ ମଣ୍ଡା ଦେବୁ। ସେଠି ମାଆଙ୍କର ମାନସିକ ଆମର ସବୁ ଅଛି, ଏଇଠି ମଣ୍ଡା ପିଠା ଆଣିକିନି ସାଙ୍ଗେ ସାଙ୍ଗେ ଏଇଠି ସବୁ ମାନେ ହୁଏ, ଜନ୍ତା ହୁଏ ପୁର ହୁଏ, ଏଇଠି ସବୁ କରିକିନି ଏଇଠି କରି ଦୀପ ସଳିତ ସେ ମାଟି ହାଣ୍ଡିରେ ତ ଯେତିକି କରିବା କଥା କରି ବନ୍ଦାପନା କରି ମାଆଙ୍କୁ ଅର୍ପଣ କରାଯାଏ ଆଉ। ଯେହେତୁ ଗୋଟେ ପ୍ରବାଦ ଅଛି ଆମ ଅଞ୍ଚଳ ଯେତେବେଳେ କି ଔଷଧର କିଛି ନଥିଲା, ଜଡ଼ିବୁଟିରେ ଯେତେବେଳେ ଲୋକମାନେ ବଞ୍ଚୁଥିଲେ ସେତେବେଳେ ଯେତେବେଳେ ଗ୍ରାମାଞ୍ଚଳରେ ହଇଜା ବସନ୍ତ ଯେତେବେଳେ ପ୍ରଚୁର ମାତ୍ରାରେ ହେଉଥିଲା ସେତେବେଳେ ଆମ ଅଞ୍ଚଳରେ ହଇଜା ହେଇଥିଲା ଆଉ ମାଆ ମଧ୍ୟ ତାଙ୍କର ଯିଏ ପରମ ଭକ୍ତ ଥିଲେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସ୍ୱପ୍ନାଦେଶ ଦେଇଥିଲେ ଯେ ମୁଁ ମୁଣ୍ଡ ଆଉ ନେବିନି, ତମେ ମୋତେ ମଣ୍ଡା ଦିଅ। ତାଙ୍କ ମାଆଙ୍କର ସେଇ ଯେଉଁ ସ୍ୱପ୍ନାଦେଶ ହେଇଥିଲା ସେଇ ସ୍ମୃତିରେ ସେବେଠାରୁ ଯେ ଆମର ଜନସାଧାରଣଙ୍କ ସୁରକ୍ଷା ଲାଗି ଗ୍ରାମବାସୀମାନେ ସେବେଠାରୁ ଆମର ମଣ୍ଡା ଏଠି ଦିଆଯାଏ, ପ୍ରତି ବର୍ଷ ବୈଶାଖ ମାସ ପାଞ୍ଚ ଗୁରୁବାର ଏଠି କାର୍ଯ୍ୟକ୍ରମ କରାଯାଏ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।